ଏଥିରେ ବର୍ତ୍ତମାନ ଏଥିରେ ପ୍ରଧାନମନ୍ତ୍ରୀ ଆମର ଭାରତର ପ୍ରଧାନମନ୍ତ୍ରୀ ଟେଲିଫୋନ୍ କରିଥିଲେ। ଟେଲିଫୋନ୍ କଥାବାର୍ତ୍ତା ମୋ ସହିତ ହେଲେ ନିଶ୍ଚିତ ଭାବରେ ବହୁତ ଖୁସିର କଥା ଯେ ବର୍ତ୍ତମାନର ଏତେ ବଡ଼ ଝିଞ୍ଝଟ ସମୟରେ ଗୋଟିଏ ବ୍ୟସ୍ତ ସମୟ ଭିତରେ ଦେଶର ପ୍ରଧାନମନ୍ତ୍ରୀ ଆମମାନଙ୍କ ଭଳି ଜଣେ ପୁରୁଣା କାର୍ଯ୍ୟକର୍ତ୍ତାଙ୍କ ସହିତ କଥା ହେଉଛନ୍ତି ଏବଂ ସ୍ୱାସ୍ଥ୍ୟ ବିଷୟରେ ପଚାରୁଛନ୍ତି। ବିଶେଷ କରି ତାଙ୍କର ପ୍ରଧାନମନ୍ତ୍ରୀଙ୍କର ବର୍ତ୍ତମାନ ଯେଉଁ ପ୍ରକାର ସମୟ ସେ ଦେଶରେ ଆଉ ଅନ୍ତର୍ଜାତୀୟ କ୍ଷେତ୍ରରେ ସେ ଯେଉଁ ପ୍ରକାର ନାମ କରିଛନ୍ତି ଏବଂ ଯେଉଁ ପ୍ରକାର ଅନ୍ତର୍ଜାତୀୟ କ୍ଷେତ୍ରରେ ସେ ଲିଡରସିପ୍ ଗୋଟିଏ ପ୍ରକାର ନେଉଛନ୍ତି ଏବଂ ଦେଶକୁ ମଧ୍ୟ କରୋନାରୁ ବଞ୍ଚାଇବା ପାଇଁ ଯେଉଁ ପ୍ରକାର ନେତୃତ୍ୱ ନେଉଛନ୍ତି ସେ ତାଙ୍କୁ ସମୟ ଆଦୌ ମିଳିବା କଥା ନାହିଁ। କିନ୍ତୁ ଏ ସମୟ ଭିତରେ ମଧ୍ୟ ଯଦି ସିଏ ସମୟ ବାହାର କରିକି ଆମମାନଙ୍କ ସହିତ କଥାବାର୍ତ୍ତା ହୋଇପାରୁଛନ୍ତି, ଇଏ ଜାଣିଲା ପରେ ହଠାତ୍ ଜାଣିଲି ଯେ ପ୍ରାଇମ ମିନିଷ୍ଟର ଫୋନ୍ କରୁଛନ୍ତି, ମୁଁ ହଠାତ୍ ଜାଣିନଥିଲି, ଫୋନ୍ କରୁଛନ୍ତି। ଜାଣିଲା ପରେ ମୁଁ ମନେ ମନେ ତାଙ୍କ ସହିତ କଥା ହେଉଥାଏ, ମନେ ମନେ ଭାବୁଥାଏ ଯେ ଲୋକ ସହିତ କିଛି ଭଗବାନଙ୍କର କିଛି ନିଶ୍ଚିତ ଭାବରେ ଆଶୀର୍ବାଦ ଅଛି, ଯାହାଫଳରେ ଏତେ କାମ ଜଣେ ଲୋକ କରିପାରୁଛି, ଏତେ ମନେ ରଖିପାରୁଛି। ମୁଁ ବଡ଼ ଆଶ୍ଚର୍ଯ୍ୟ, ଖାଲି ମୁଁ ଆଶ୍ଚର୍ଯ୍ୟ ହେଇନି, ମୋ ପାଟରୁ ଯେଉଁମାନେ ଶୁଣିଛନ୍ତି ମଧ୍ୟ ସେମାନେ ବଡ଼ ଆଶ୍ଚର୍ଯ୍ୟ ହେଉଛନ୍ତି। ହି ଇଜ୍ ନଟ୍ ଏ ମ୍ୟାନ୍, ହି ଇଜ୍ ଏ ଗଡ୍, ଏମିତି ଏ ପ୍ରକାର ମତ ବି ଦେଉଛନ୍ତି। ମୁଁ ଯାହା ସହିତ କଥା ହେଉଥିଲି ଏତେ କଥା ହେଉଛନ୍ତି ଆପଣଙ୍କ ସହିତ, ଆପଣଙ୍କ କେବେ ଆପଣଙ୍କ ଦେହ ଖରାପ ହୋଇଥିଲା, ଭୁବନେଶ୍ୱର ଯାଇଥିଲେ, ସେ ସମୟର କଥା ମଧ୍ୟ ତାଙ୍କ ପାଖରେ ପହଞ୍ଚି ସେ ପଚାରୁଛନ୍ତି ଆପଣ ହସ୍ପିଟାଲ ଯାଇଥିଲେ କେମିତି ବର୍ତ୍ତମାନ ଅଛନ୍ତି। ନିଶ୍ଚିତ ଭଗବାନଙ୍କର ଇଏ ଗୋଟେ ତାଙ୍କ ପାଖରେ କିଛି ଗୋଟେ ନିଶ୍ଚୟ ଶକ୍ତି ଅଛି ଯାହାଫଳରେ ସେ ଏତେ କାମ କରିପାରୁଛନ୍ତି, ଏତେ ଶକ୍ତି ଅଛି। ଏ ଦେଶକୁ ବହୁତ ଦିନ ପରେ ଏ ପ୍ରକାର ଗୋଟେ ପ୍ରଧାନମନ୍ତ୍ରୀ ହୋଇଛନ୍ତି, ଭଗବାନ କରନ୍ତୁ ଏ ପ୍ରକାର ପ୍ରଧାନମନ୍ତ୍ରୀ ବହୁତ ଦିନ ଶାସନ କରନ୍ତୁ, ଆଉ ଯଶସ୍ୱୀ ଆହୁରି ହେବେ ଏଥିରେ ସନ୍ଦେହ ନାହିଁ କି ଯଶସ୍ୱୀ ହୁଅନ୍ତୁ ବୋଲି କହିବାକୁ ଦରକାର। ଯଶସ୍ୱୀ ହେବେ ତାଙ୍କ ପାଖରେ ସେ ଭଗବାନ ସେ ଦେଇଛନ୍ତି ସେ କ୍ଷମତା ତାଙ୍କୁ, ତେଣୁଭଳି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଆମେ ନମସ୍କାର କରୁଛୁ। ମୁଁ ନିଶ୍ଚିତ ଭାବରେ ଏତେ ଦକ୍ଷତାପୂର୍ଣ୍ଣ ପ୍ରଧାନମନ୍ତ୍ରୀ କେବେ ମିଳିନଥିଲେ ନା ଆଗକୁ କେବେ ମିଳିବେ, ଏ ବି ଆଶା ମୁଁ ରଖୁଛି।